କେବେ କେବେ ସ୍ୱପ୍ନ ଆମକୁ ଡରାଏ ନା, ଆମକୁ ଜଗାଏ। ଏହା ଭୂତ କାହାଣୀ ନୁହେଁ। ଏହା ସେଇ ପିଲା କାହାଣୀ ଯେଉଁମାନେ ପଢ଼ିବାକୁ ଡରନ୍ତି ଏବଂ ସ୍ୱପ୍ନ ଦେଖିବାକୁ ଡରିଥାନ୍ତି। ଯଦି ଆମ କାହାଣୀରେ ତମେ ନୂଆ ଅଛ, ଆମ ଚ୍ୟାନେଲରେ ବି ନୂଆ ଅଛ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଆଗକୁ କେମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମ କାହାଣୀକୁ ଆଗକୁ ନବା। ଗାଁର ନାଁ ଥିଲା କଳା ପାହାଡ଼। ସନ୍ଧ୍ୟା ହେଲେ କେହି ବାହାରକୁ ନଥିଲେ। ସେଇ ଗାଁ ଥାଏ, ଗାଁରେ ଥାଏ ସୁବ୍ରତ। 10ଥରେ ଦୁଇଥର ଫେଲ୍। ପଢିବାକୁ ମନ ନଥିଲା। ମୋବାଇଲ, ରିଲ୍, ଗେମ୍, ସେଇ ତାର ଜଗତ। ଲୋକେ କହୁଥିଲେ, ଇଏ ପିଲା ପଢିଲେ କଣ ହେବ? ସୁବ୍ରତ ମଧ୍ୟ ଭାବୁଥିଲା, ପଢିଲେ କଣ ହବ? ଗୋଟିଏ ରାତି ସୁବ୍ରତ ସ୍ୱପ୍ନ ଦେଖିଲା। ସେ ଗୋଟିଏ ଅନ୍ଧକାର ସ୍କୁଲରେ ବୋର୍ଡ ଏକ୍ଜାମରେ ଲେଖୁଛି। ହଠାତ୍ ଗୋଟିଏ ଛାୟା କହିଲା, "ତମେ ପଢିନାହ, ଏବେ ଦଣ୍ଡ ଭୋଗିବ।" ସେ ଛାୟାର ମୁହଁରେ ନଥିଲା, କେବଳ ରକ୍ତ ଝରୁଥିଲା ଆଖି। ସୁବ୍ରତ ଚିତ୍କାର କରି ଉଠିଲା। ପରଦିନ ଗାଁର ବୃଦ୍ଧ ଶିକ୍ଷକ କହିଲେ, ଏ ଗାଁରେ ଯେଉଁ ପିଲା ପଢାକୁ ଛାଡି ଦେଇଥିଲେ, ସେଇମାନେ ଏମିତି ସ୍ୱପ୍ନ ଦେଖନ୍ତି। ସୁବ୍ରତ ହସିଦେଲା। କିନ୍ତୁ ସେଇ ରାତି ସ୍ୱପ୍ନ ଆଉ ଭୟଙ୍କର। ସେ ନିଜକୁ 30 ବର୍ଷ ପରେ ଦେଖିଲା। ହଠାତ୍ ହାତରେ ମଜୁରୀ, ମୁହଁରେ ଅପମାନ। ଲୋକେ କହୁଛନ୍ତି, ଇଏ ପଢା ନ କରିଥିବା ପୁଅ। ହଠାତ୍ ସେଇ ଛାୟା ଆସିଲା, ଏହା ତୁମ ଭବିଷ୍ୟତ, କାରଣ ତୁମେ ଆଜି ପଢିନାହ। ସୁବ୍ରତ ଘାମରେ ଭିଜି ଉଠିଲା। ସେଇଦିନ ସୁବ୍ରତ ପ୍ରଥମ ଥର ପୁସ୍ତକ ଧରିଲା। ରାତିରେ ପଢା, ଦିନରେ କାମ। ପୁଣି ସ୍ୱପ୍ନ ଆସୁଥିଲା, କିନ୍ତୁ ଏବେ ଛାୟା କହୁଥିଲା, ପଢ, ନହେଲେ ଆମେ ପୁଣି ଆସିବୁ। ଏକ୍ଜାମର ଆଗ ରାତି ସୁବ୍ରତ ସ୍ୱପ୍ନ ଦେଖିଲା, ସେଇ ଛାୟା ଆଲୋକ ହୋଇଯାଇଛି। ଛାୟା କହିଲା, ଆମେ ଭୂତ ନୁହେଁ, ଆମେ ତୁମ ଅଣଦେଖା ସ୍ୱପ୍ନ। ସୁବ୍ରତ ପାସ୍ କଲା। ଆଜି ସେ ଶିକ୍ଷକ। ସିଏ କହେ, ମତେ ପଢାଇଲା ଡର, କିନ୍ତୁ ମତେ ଗଢିଲା ଶିକ୍ଷା। ଯଦି ତୁମେ ପଢିନାହ, ଭବିଷ୍ୟତ ଏକ ଦିନ ଭୂତ ହେଇ ଆସିବ। ଆଜି ପୁସ୍ତକ ଧର, ନହେଲେ କାଲି ଡର ଧରିବ। ଯଦି ଚାହିଁଲେ ଭବିଷ୍ୟତକୁ ଡରାଇବାକୁ ଚାହୁଁଛ, ଆଜି ହିଁ ରେସ୍ ଅଫ୍ ଓଡ଼ିଆକୁ ସବସ୍କ୍ରାଇବ କର ଆଗକୁ ଏମିତି ମୋଟିଭେସନାଲ ଭିଡ଼ିଓ ଷ୍ଟୋରି ଶୁଣିବା ପାଇଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଗକୁ କୋଉ ଭଳିଆ ଆପଣଙ୍କ ମାନଙ୍କୁ ଭିଡ଼ିଓ ଦରକାର। ଧନ୍ୟବାଦ।